সে রাধা নিজে তোমার বলৎকার অভিযোগ করেছে। মিথ্যা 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 রাধা মনে রেখে মিথ্যা বলৎকার করি সেসব নেই রাখবো মিথ্যা মিথ্যা নুয়ে সাতা রাধা খালি এফেয়ার নে ତମକୁ ଫାଶୀ ଗୋଟେ ମୁଁ ଓକିଲ ସହିତ ବି ପରାମର୍ଶ କରି ଆସିଛି। ଏ ରାଧା अरे काहेगी काहेगी तू मुंडे इतनी अरे मुंह पर तो मोह मुंड जीवन अतीत भविष्य ए तू काहेगी मुंह पर तो विचार करछो ହଁ ମୁଁ ଦିନେ ତମକୁ ଭଲ ପାଇଥିଲି ଦିନେ ନ ଦେଖିଲେ ପାଗେଳି କବଳି ହେଇ ଯାଉଥିଲି ହେଲେ ମୁଁ ଜାଣିନଥିଲି ଏମିତି ଗୋଟେ ସରଳ ଚେହେରା ଭିତରେ ଗୋଟେ ନଷ୍ଟ ଚେହେରା ଲୁଚି ରହିଛି। ए राधा এই তো আখি দিতে সিলাই ধরে তো মনে করতে চায় এই মোহন করতে চাই এই মিষ্টি কেন করি বলে এ রাধা রাধা নম্বরକୁ ମାନିବାକୁ ପଡ଼ିବ আমাকে পরামর্শ করি দাদা জমিন তাহলে চাষরা করি বাঁধলি যাও চুপ করো ধানেরা ছেড়ে পয়সা লাগতো না নিয়ে আসি সারে ଦେଖନ୍ତୁ ମ୍ୟାଡାମ ଆପଣ ତ ଅନ୍ଧୁଳି ଆପଣ କେମିତି ଜାଣିଲେ ସେ ଲୋକଟା ମୋହନ ବୋଲି? ସାର୍ ମୁଁ ଠିକ ଜାଣିପାରୁଛି ଆପଣ ଆପଣ ଆଠାରୁ ଲାଞ୍ଚ ନେଇ ଆକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଚାହୁଁଛନ୍ତି। ଆପଣ ହୁଏତ ବିକାଶ ସମ୍ପତ୍ତି ଉପରେ ହଉ ଜାଣିନାହାନ୍ତି। ଗୋଟେ ଦୋଷୀକୁ ନିର୍ଦ୍ଦୋଷ ପ୍ରମାଣ କରିବା ପାଇଁ ଏ ବିକାଶ ପୋଲିସ ପିନ୍ଧିନି କି କାହାଠାରୁ ଲାଞ୍ଚ ଖାଇ ତା ପେଶା ଶୁଣି ବିକାଶ ସମ୍ପତ୍ତି ଦୋଷୀକୁ ଦୋଷୀ ସହିତ ଚାହେଁ ନା କେବଳ କେଇ ଘଣ୍ଟା ସମୟ ମାଗୁଛି ମ୍ୟାଡାମ ସତ୍ୟ ପ୍ରମାଣ କରିବା ପାଇଁ କେଇ ଘଣ୍ଟା ସମୟ ମାଗୁଛି। ନାଇଁ ସାର୍ ନାଇଁ ଆଉ ଯଦି କିଛି ସମୟ ସେ ପାଇଯିବ ନା ତାହେଲେ ସେ କିଛି ବି ଅଘଟଣ କରିଦେଇପାରେ। ତା ପୂର୍ବରୁ ଆପଣ ଏଇଟାକୁ ନେଇ ସିଧା କୋର୍ଟ ଚାଲାଣ କରନ୍ତୁ ଆଉ ତା ନହେଲେ ମୁଁ ଏବେ ଏଇ ମୁହୂର୍ତ୍ତରେ ଏଇ ଥାନାରେ ଆତ୍ମାହୁତି ଦେବି। ମୁଁ ସିନା ଅନ୍ଧୁଳି ମୋ ଆଖିକି ସିନା କିଛି ବି ଦେଖାଯାଉନି ହେଲେ ଦେହର ବାସ୍ନାରୁ ମୁଁ ଠିକ ଜାଣିପାରୁଛି ସେ ଲୋକଟା ଆଉ କେହି ବି ନୁହେଁ ସେ ଲୋକଟା ହଉଛି ଏଇ ମୋହନ।
ସୁଖ ପାଇଁ ମୁଁ ଫାଶୀ ଗୁଣ୍ଟ ଦେଖନ୍ତୁ ମ୍ୟାଡାମ, ଆପଣଙ୍କର ବୋଧେ କୋଉଠି ଭୁଲ ହେଇଗଲା। ଆପଣ ଭଲ ଭାବରେ ଆଉ ଥରେ ଚିନ୍ତା କରନ୍ତୁ। ମୁଁ ଏଥର କଣ କରିବି ମ୍ୟାଡାମ? ଗରି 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 ଦିଅନ୍ତୁ। ମତେ ଯାହା ଲାଗୁଛି ଏ ଭିତରେ କିଛି ନା କିଛି ରହସ୍ୟ ଲୁଚି ରହିଛି। ଏ ମୋହନଟା ତ ବହୁତ ସରଳ। ଖାଲି ସରଳ ନୁହେଁ, ସେ ଜଣେ ସଚ୍ଚା ପ୍ରେମିକ ମଧ୍ୟ। ଆଉ ସଚ୍ଚା ପ୍ରେମିକ ଆଖିର ଭାଷା ବୁଝିବା ପାଇଁ ଏ ଇତିହାସ ସମ୍ପତ୍ତି କି ବେଶୀ ସମୟ ଲାଗିନି। ମତେ କୋଉଠି ନା କୋଉଠି ଡାଉଟ୍ ହଉଛି। ହଁ, ମତେ ସତ୍ୟର ସମ୍ମାନ ଖୋଜି ବାହାର କରିବାକୁ ପଡିବ। ଆଜ୍ଞା ମୋର ଯାହା ଡାଉଟ୍ ଥିଲା ଆଜ୍ଞା ଆପଣଙ୍କର ଏତେ ବୟସ ହେଲାଣି ଆପଣ ବାହା ହେଇନାହାନ୍ତି ହେଲେ କହୁନାହାନ୍ତି ସେ ଝିଅଟା କିଏ? ହଁ ଲାଠି, ଆଜ୍ଞା ସେ ଝିଅ ଚନ୍ଦ୍ରକଳା। ଭାଇ ମାନେ ବୁଲି ବୁଲିକି ମୋ ଲବର ଭଉଣୀର ଭଉଣୀ ଆପଣଙ୍କ କୋଉ ଜାଗା ମିଳିଲାନି ଆଜ୍ଞା ମୋ ମୁଣ୍ଡରେ ଗୋଟେ ଆରେ ଲାଠି, ଆଜ୍ଞା ଆରେ ତୁ ଏତେ ଚିନ୍ତା କରନି। ମୁଁ ସେଦିନ ବି ସେ ଚନ୍ଦ୍ରକଳାକୁ ଦେଖି ଭାବିଥିଲି ଚନ୍ଦ୍ରକଳା, କିନ୍ତୁ ପରେ ଯାହା ଜାଣିଲି ସେ ଚନ୍ଦ୍ରକଳା ନୁହେଁ, ସିଏ ହେଉଛି ରନ୍ଧ୍ରକଳା। ଆଜ୍ଞା ତାଙ୍କ ଡବଲ ରୋଲ ଦୁବୁଳା ଭଉଣୀ ଦେଖିବାକୁ ଜିନିଷ ଏକା ସାର୍ ଆଜ୍ଞା ମୋ ମୁଣ୍ଡରେ ଗୋଟେ ବୁଦ୍ଧି ଆଇଛି କହିବି ଆପଣ ଶୁଣନ୍ତି ଆଜ୍ଞା ଆଜ୍ଞା ସେ ରଙ୍ଗଟା ତ କହିଲା ମଲା କି ହଜରା ଠିକ କଲା ନାହିଁ ଚନ୍ଦ୍ରବାଣକୁ କି ଭାବେ କରିଦେବା ରାତ୍ରିଟା ଆପଣଙ୍କର ଦିନଟା শেষ কেউ দিকে